ନମସ୍କାର, ମୁଁ ସୁଦର୍ଶନ ମିଶ୍ର। ପୁନର୍ବାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ଆପଣମାନେ ସମସ୍ତେ ଭିଡ଼ିଓକୁ ବୁଝିବା ପାଇଁ ଚେଷ୍ଟା କରିବେ। ସଦାସର୍ବଦା ଆଗରୁ ବହୁତ ଥର କୁହାହେଇଛି, ଏବେ ମଧ୍ୟ ପୁନର୍ବାର କୁହାହେଉଛି, ମଣିଷ ଜନ୍ମ ହେଉଛି ଅମୂଲ୍ୟ ଜନ୍ମ। ଏ ବିଶ୍ୱରେ, ଏ ସଂସାରରେ ସର୍ବଶ୍ରେଷ୍ଠ ଉତ୍କୃଷ୍ଟ ଯନ୍ତ୍ର ହେଉଛି ମଣିଷର ଶରୀର। ଏ ମଣିଷର ଶରୀରକୁ ଯଦି ମଣିଷ ବୁଝିପାରେ, ତାକୁ ଯଦି ଜାଣିପାରେ, ତାକୁ ଠିକ୍ ହିସାବରେ ଉପଯୋଗ କରିପାରେ, ଏ ଶରୀର ସଦା ସର୍ବଦା ଚମକିବ, 100 ବର୍ଷଠାରୁ ଅଧିକା ବଞ୍ଚିବ। ଆଜି ଭୁଲ ମାନ୍ୟତା ମାଧ୍ୟମରେ ଆମେ ସମାଜକୁ ଦେଖି ବିଭିନ୍ନ ପ୍ରକାର ଜିନିଷ ଶୁଣି ନକାରାତ୍ମକ ଜାଲ ମଧ୍ୟରେ ଫସିଯାଇ ଆମକୁ ଲାଗୁଛି ମଣିଷ ଜନ୍ମ ଗୋଟେ ରୁଗ୍ଣ ଦୁର୍ବଳ ଜନ୍ମ। ଆଜି ମଣିଷ ଭାବୁଛି 60-70 ବର୍ଷ ହେଇଗଲା ମାନେ ବହୁତ ହେଇଗଲା। ଆଜି ଲୋକଙ୍କୁ ଲାଗୁଛି ଏଭଳି ପରିବେଶ ପରିସ୍ଥିତି ଏ ସମୟରେ ମଣିଷର ରୋଗ ହେଉଛି ତା'ର ଗୋଟେ ବଡ଼ ସାଥୀ ବୋଲି। ଆଜି ଆପଣ ଦେଖନ୍ତୁ 30-40 ବର୍ଷ ବେଳରୁ ଲୋକମାନଙ୍କୁ ବିଭିନ୍ନ ପ୍ରକାର ବ୍ୟାଧି ରୋଗ ସ୍ପର୍ଶ କରିଯାଉଛି, କିନ୍ତୁ ପ୍ରକୃତରେ ସେ ସବୁ ଜିନିଷରୁ ମୁକ୍ତ ହୋଇପାରିଥାନ୍ତା, କାରଣ ଜନ୍ମଗତ ଅଧିକାର ହେଉଛି ତା'ର ସ୍ୱାସ୍ଥ୍ୟ। ମଣିଷ ବହୁତ ଥର କହିସାରିଛି, ମଣିଷ ହେଉଛି ଈଶ୍ୱରଙ୍କର ସନ୍ତାନ। ଈଶ୍ୱରଙ୍କର ସନ୍ତାନ ଅର୍ଥ ତା'ର ସୁଖ, ସ୍ୱାଚ୍ଛନ୍ଦ୍ୟ, ସ୍ୱାସ୍ଥ୍ୟ, ସମୃଦ୍ଧି, ସଫଳତା ସବୁ ହେଉଛି ତା'ର ଜନ୍ମଗତ ଅଧିକାର। ଆନନ୍ଦ ହେଉଛି ତା'ର ଜନ୍ମଗତ ଅଧିକାର। ତେଣୁ ସେ ପୂର୍ଣ୍ଣ ରୂପେ ଆନନ୍ଦର, ସମୃଦ୍ଧିରେ, ଖୁସିରେ ଜୀବନ କାଟିପାରିଥାନ୍ତା। ସ୍ୱାସ୍ଥ୍ୟ ହେଉଛି ତା'ର ଜନ୍ମଗତ ଅଧିକାର, ସେ ଜନ୍ମ ହେଲାବେଳେ ସ୍ୱାସ୍ଥ୍ୟକୁ ନେଇକି ଆସିଛି। ଆଜି ଆମେ କ'ଣ କରୁଛନ୍ତି, ଏ ସ୍ୱାସ୍ଥ୍ୟକୁ ବିଗାଡ଼ି ଦେଉଛନ୍ତି, ଏଇଥିପାଇଁ ନା ବିଭିନ୍ନ ପ୍ରକାର ନକାରାତ୍ମକ ଜିନିଷକୁ ଗ୍ରହଣ କରିକରି। ସଦାସର୍ବଦା ମନେ ରଖିବେ, ମଣିଷର ସବୁଠାରୁ ବଡ଼ ଶତ୍ରୁ ତାରି ମଧ୍ୟରେ ଅଛି, ସେ ହେଉଛି ତା'ର ମନ। ଯଦି ଆପଣଙ୍କୁ ଏ ସଂସାରର ସବୁଠାରୁ କିଛି ବଡ଼ କାର୍ଯ୍ୟ କରିବାର ଅଛି, ତାହେଲେ ଗୋଟିଏ ଜିନିଷ କେବଳ କରନ୍ତୁ, ଆପଣ ମନକୁ ପ୍ରଶିକ୍ଷଣ କରନ୍ତୁ, ମନକୁ ଶିକ୍ଷା ଦିଅନ୍ତୁ। ସେ ମନ ଶିଖୁ କ'ଣ ଶୁଣିବ, କାହା ଉପରେ ବିଶ୍ୱାସ କରିବ, କାହା ଉପରେ କରିବ ନାହିଁ, କେଉଁ ଜିନିଷକୁ ଶୁଣିବ, କେଉଁ ଜିନିଷ ଶୁଣିବ ନାହିଁ, କେଉଁ ଜିନିଷକୁ ଭାବିବ, କେଉଁ ଜିନିଷକୁ ଭାବିବ ନାହିଁ, କେଉଁ ଜିନିଷକୁ ଗ୍ରହଣ କରିବ, କେଉଁ ଜିନିଷକୁ ଗ୍ରହଣ କରିବ ନାହିଁ, କେଉଁ ରାସ୍ତାରେ ଚାଲିବ, କେଉଁ ରାସ୍ତାରେ ନ ଚାଲିବ, ଏସବୁ ଜିନିଷକୁ ତାକୁ ପ୍ରଶିକ୍ଷଣ ଦିଅନ୍ତୁ। ଆଉ ଏସବୁ ଜିନିଷ କେତେବେଳେ ପ୍ରଶିକ୍ଷଣ ହେବ, ଯେତେବେଳେ ଆପଣ ଜୀବନର ପ୍ରକୃତ ଶିକ୍ଷାକୁ ବୁଝିବେ। ନହେଲେ ଯଦି ସାଧାରଣ ହିସାବରେ ଖାଲି ଶୁଣି ଚାଲିବେ, ଜୀବନ କାଲି ବି ଯାହା ଥିଲା ଆଜି ବି ସେୟା ରହିବ, ଆସନ୍ତାକାଲି ମଧ୍ୟ ସେୟା ରହିବ। ତେଣୁ ଯେତେବେଳେ ଯାଏ ଆପଣ ନିଜକୁ ନ ବୁଝିଛନ୍ତି, ଆପଣ ଯେପର୍ଯ୍ୟନ୍ତ ଅନୁଭବ ନ କରିଛନ୍ତି, ସେଥିପାଇଁ କ'ଣ କୁହାଯାଏ, ପରମା ଆଧ୍ୟାତ୍ମିକତା। ପରମା ଆଧ୍ୟାତ୍ମିକତା ସର୍ବଶ୍ରେଷ୍ଠ ଉଚ୍ଚ ସ୍ଥାନ ଦିଆଯାଇଛି। ମଣିଷର ସଫଳତା ପାଇଁ 5ଟି ଜିନିଷ ବହୁତ ଆବଶ୍ୟକ। ପ୍ରତ୍ୟେକ ଶବ୍ଦ, ପ୍ରତ୍ୟେକ ବାକ୍ୟ ଆପଣଙ୍କ ଜୀବନ ପାଇଁ ଆବଶ୍ୟକ, ବୁଝିବା ପାଇଁ ଚେଷ୍ଟା କରନ୍ତୁ। ପ୍ରଥମଟି ଶାରୀରିକ, ମାନସିକ, ଆର୍ଥିକ, ସାମାଜିକ, ପାରିବାରିକ, ଆଧ୍ୟାତ୍ମିକ। ସର୍ବଶ୍ରେଷ୍ଠ ରଖାଯାଇଛି ଆଧ୍ୟାତ୍ମିକତା। ଯେଉଁ ବ୍ୟକ୍ତି ଆଧ୍ୟାତ୍ମିକତା ବୁଝିଗଲା, ଆଧ୍ୟାତ୍ମିକର ଅର୍ଥ କ'ଣ, ପ୍ରକୃତ ଆଧ୍ୟାତ୍ମିକତା, ପ୍ରକୃତ ଆଧ୍ୟାତ୍ମିକତା କ'ଣ କହୁଛି, ମୁଁ ଶରୀରଠାରୁ ଭିନ୍ନ, ଆତ୍ମାର ଅଧ୍ୟୟନ, ମୁଁ ହେଉଛି ଆତ୍ମଶକ୍ତି, ଈଶ୍ୱରୀୟ ଶକ୍ତି, ମୁଁ ହେଉଛି ଆତ୍ମଚେତନା, ଶରୀର ହେଉଛି ମୋର ଯନ୍ତ୍ର। ଯେଉଁ ବ୍ୟକ୍ତି ତାକୁ ବୁଝିଗଲେ, ସେ ଶରୀରକୁ କେମିତି ଉପଯୋଗ କରିବେ, ସେ ମନ ତାଙ୍କ ପାଇଁ ସଦାସର୍ବଦା ଚାକରେଇ ରହିବ, ସେ ଜାଗାରେ ମନ କୌଣସି ଖେଳ କରିପାରିବନି। ଆମେ ଯେତେବେଳେ ନିଜେ ପ୍ରକୃତକୁ ଭୁଲିଗଲେ, ସେତେବେଳେ ଆମେ ମଣିଷକୁ ତୁଚ୍ଛ ବୋଲି ଭାବିଲେ, ନିଜକୁ ବି ତୁଚ୍ଛ ବୋଲି ଭାବିଲେ, କାରଣ ଆମେ କଟିଗଲେ ନା, ଈଶ୍ୱରୀୟ ସତ୍ତାରୁ କଟିଗଲେ। ଯେତେବେଳେ ଆମେ ନିଜକୁ ଈଶ୍ୱରୀୟ ସତ୍ତା ବୋଲି ଭାବିଲେ, ସେତେବେଳେ କ'ଣ ଭାବିଲେ, ମୁଁ ଈଶ୍ୱରଙ୍କର ସତ୍ତା, ମୁଁ ଶକ୍ତିଶାଳୀ, ମୁଁ ସ୍ୱସ୍ଥ, ମୁଁ ସମୃଦ୍ଧ, ମୁଁ ଆନନ୍ଦ, ମୁଁ ଖୁସି, ମୁଁ ପୂର୍ଣ୍ଣତା, ମୁଁ ଦୀର୍ଘଜୀବୀ। ସ୍ୱାସ୍ଥ୍ୟ, ଆନନ୍ଦ, ଖୁସି, ସମୃଦ୍ଧି, ସମ୍ପର୍କ, ଜନ୍ମଗତ ଅଧିକାର, ମୋର ଏ ଅଧିକାର, ମୁଁ ଏହାକୁ ପ୍ରାପ୍ତ କରିବି। କିନ୍ତୁ ଏ ସବୁ ଜିନିଷ ମଧ୍ୟରେ ପ୍ରଥମ ଜିନିଷ ଆସିଯାଉଛି କ'ଣ, ସ୍ୱାସ୍ଥ୍ୟ। ଏ 5ଟି ଯାକ ସଫଳତା ମଧ୍ୟରେ ଯଦି ଆପଣ ସ୍ୱାସ୍ଥ୍ୟକୁ ହରାଇଦେଲେ, ଆପଣ ଶରୀର ଯଦି ଦୁର୍ବଳ ହେଇଗଲା, ରୁଗ୍ଣ ହେଇଗଲା, ସବୁ ସରିଗଲା। ତେଣୁ ପ୍ରଥମ ଜିନିଷ ଉପରେ ଆମର ପ୍ରାଧାନ୍ୟ ରହିବା ବହୁତ ଆବଶ୍ୟକ। ଆଜି ଆପଣ ଦେଖନ୍ତୁ, ଯେଉଁଠି ବି ଦେଖିବେ ଆଧୁନିକ ସମାଜ ଭିତରେ ରୋଗ ବ୍ୟାଧି, ଲୋକ ଯେମିତି ଲାଗୁଛି ଅକାଳ ବାର୍ଦ୍ଧକ୍ୟ ତାଙ୍କ ପ୍ରବେଶ କରିଯାଉଛି। ଯଦି ଶୁଣିଦେଉଛ 100 ବର୍ଷ, ଆରେ ବାବା 100 ବର୍ଷ, 50-60 ବର୍ଷ କେତେ ଦୁଃଖ ଲାଗେ ଲୋକଙ୍କ କଥାରେ ଶୁଣିଲେ, 50 ବର୍ଷ ହେଇଗଲା, ଆଉ ଯଦି ମିଶ୍ର ସାର କିଛି ଦିନ କାଟିଦେବା, ବହୁତ ବଡ଼ କଥା। ଆରେ କ'ଣ କାଟିଦେବ, 50 ବର୍ଷ ଅଧା ବି ହେଇନି, 100 ବର୍ଷ ତମର ପ୍ରାପ୍ୟ, ତମେ କାହିଁ ତାକୁ ହାତ ଛଡ଼ା କରିଦେଉଛ। ହାତ ଛଡ଼ା ମଣିଷ ଏଇଥିପାଇଁ କରିଦେଉଛି, ରାସ୍ତା ଜାଣିନି, ନହେଲେ ଜୀବନରେ ନିଜକୁ ବୁଝିନି। ଯେଉଁ ବ୍ୟକ୍ତି ଜାଣିପାରିବ ମୁଁ କିଏ, ଏଠି କାହିଁକି ଆସିଛି, ସେ କ'ଣ କହିବ, ମୋର କ'ଣ ମାହେଶ୍ୱର ହଉ, ସେ କହିବ ମୋର 100 ବର୍ଷଠାରୁ ଅଧିକା ରହୁ। ଆଉ ଯେତେବେଳେ ଜାଣିବ 100 ବର୍ଷଠାରୁ ଅଧିକା ବଞ୍ଚିବାର ଅଛି, ସ୍ୱାସ୍ଥ୍ୟର ଯତ୍ନ ନେବା।
କିନ୍ତୁ ଅକାଳ ବାର୍ଦ୍ଧକ୍ୟତା କାହିଁକି ଆସୁଛି ଆକୁ ଆମେ ବୁଝିବା। ଅକାଳ ବାର୍ଦ୍ଧକ୍ୟତା ଆସିବାର ଦୁଇଟି କାରଣ, ଗୋଟେ ହେଉଛି ତାର ଶରୀର, ଗୋଟେ ହେଉଛି ମନ। ଯଦି ଆଜି ଆପଣ ସୁନ୍ଦର କାହାଣୀକୁ ବୁଝିଗଲେ, ମନର ଖେଳରୁ ମୁକ୍ତ ହୋଇଗଲେ, 70 ବର୍ଷ ବେଳେ ବି 25 ବର୍ଷ ବଳି ରହିବେ, 70 ବର୍ଷ ବେଳେ ବି 20-25 ବର୍ଷ ବଳି ଗର୍ଜନ କରିବେ, ଆପଣଙ୍କ ଚେହେରାରେ ଚମକ ରହିବ, ଆପଣ କାର୍ଯ୍ୟଶୀଳ ରହିବେ। 70 ବର୍ଷ ବେଳେ ଆପଣ କହିବେ ଆହୁରି 40 ବର୍ଷ ବାକି ଅଛି, ଆହୁରି 40 ବର୍ଷ ସେବା ଦେବାର ଅଛି, କାର୍ଯ୍ୟ କରିବାର ଅଛି, ନିଜେ ବି ଖୁସିରେ ରହିଛି, ପରିବାରକୁ ରଖିବାର ଅଛି, ସମାଜକୁ ରଖିବାର, ଆନନ୍ଦର ପ୍ରତ୍ୟେକ ମୁହୂର୍ତ୍ତ ବଞ୍ଚିବାର ଅଛି। ଏମିତି ଜୀବନ କ'ଣ ଆମର ପ୍ରାପ୍ୟ ନୁହଁ? ଆମେ କି ଭୁଲ କରିଥିଲେ? ଆମେ ସମ୍ପୂର୍ଣ୍ଣ ରୂପେ ମୁକ୍ତ ହେଇ ଆସୁଛନ୍ତି, ଜଞ୍ଜାଳ ସୃଷ୍ଟି ହେଇଗଲା ସମାଜରୁ। ଶୁଣିଦେଲେ 35 ବର୍ଷ ବେଳେ କାହାର ଶରୀର ଚାଲିଗଲା, ଶୁଣିଦେଲେ 40 ବର୍ଷ ବେଳେ କାହାକୁ ରୋଗ ହେଇଗଲା, ଶୁଣିଦେଲେ ମଣିଷ 60 ବର୍ଷ ବେଳେ ସମାପ୍ତ ହେଇଗଲା। ଆରେ କୋଟି କୋଟି ଲୋକ ଅଛନ୍ତି, ବଞ୍ଚିଛନ୍ତି, ସୁସ୍ଥତାର ସହିତ ଜୀବନ କାଟୁଛନ୍ତି। ଯଦି ଗୋଟିଏ ଲୋକ ବି, ମନେ ରଖନ୍ତୁ, ଯଦି ଗୋଟିଏ ଲୋକ ବି 100 ବର୍ଷ ବଞ୍ଚିପାରୁଛନ୍ତି, ଆପଣ ବି ବଞ୍ଚିପାରିବେ। ଧ୍ୟାନପୂର୍ବକ ହିସାବରେ ଜଣାନ୍ତୁ, ଆପଣଙ୍କୁ ଦୁଇଟି କାର୍ଯ୍ୟ କରିବାକୁ ପଡ଼ିବ, ପ୍ରଥମ ଆପଣ ମନକୁ, ଦ୍ୱିତୀୟ ଆପଣ ଶରୀରକୁ। ଆସନ୍ତୁ, ଏ ସବୁ ଜିନିଷର କାଳ କେଉଁଠି ସୃଷ୍ଟି ହେଉଛି, ସମସ୍ୟା କେଉଁଠି ସୃଷ୍ଟି ହେଉଛି ତାକୁ ବୁଝିବା, ଗୋଟେ ସୁନ୍ଦର ଅମୂଲ୍ୟ କାହାଣୀ କହୁଛି ବୁଝନ୍ତୁ। ମୁଁ ସଦାସର୍ବଦା ଦେଖନ୍ତୁ କାହାଣୀ ପୂର୍ବରୁ କେତେ ଜିନିଷ କହୁଛି, ନହେଲେ ତ କାହାଣୀ କହିଦିଅନ୍ତି, ଉଦ୍ଦେଶ୍ୟ ବିଲକୁଲ ତା ନୁହଁ। ଆପଣ ଶୁଣିଦେଲେ ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ହେଲା, କ'ଣ ମିଳିବ? ଯେପର୍ଯ୍ୟନ୍ତ ଶୁଣିକି ଜୀବନରେ କିଛି ପରିବର୍ତ୍ତନ ହେଲାନି, ଲାଭ କ'ଣ ହେଲା? ଆଗେ ବୁଝନ୍ତୁ ଜିନିଷ କ'ଣ କହୁଛି। କୋଣି ତାଙ୍କ ଅଞ୍ଚଳରେ ଜଣେ କଇଦୀ ଥିଲା, ସେ ଗୋଟେ ଭୟଙ୍କର ଅପରାଧ କରିଥିଲା, ଯେତେ ଭୟଙ୍କର ଅପରାଧ କରିଥିଲା ତାକୁ କୁହାଯାଇଥିଲା ତାକୁ ମୃତ୍ୟୁଦଣ୍ଡ ଦେଇଦେବ, ସରକାର ସେ ଜାଗାରେ ତ ମୃତ୍ୟୁଦଣ୍ଡ ଘୋଷଣା କରିଥିଲେ। ସେଠି କିଛି ବୈଜ୍ଞାନିକମାନେ ଥିଲେ, ସେମାନେ ଠିକ୍ କଲେ ଯେ ଏହାକୁ ମୃତ୍ୟୁଦଣ୍ଡ ଦେବା, କିନ୍ତୁ ଆପଣ ଗୋଟେ ଗବେଷଣା କରିବା। ସେମାନେ ଗବେଷଣା କରୁଥିଲେ ମଣିଷର ମନ କେମିତି ତା ଶରୀରକୁ ଜୀବିତ ରଖିପାରେ, ଦୀର୍ଘ ବର୍ଷ ସୁସ୍ଥ ସମୃଦ୍ଧ ଜୀବନ୍ତ ଆନନ୍ଦିତ ଜୀବନ କେମିତି କାଟିପାରେ। ଆଉ ଏଇ ମନ ଯଦି ଥରେ ଅଣାୟତ ହେଇଗଲା, ନକାରାତ୍ମକ ଜିନିଷକୁ ଧରିଗଲା, ଯଦି ଥରେ ସେ ଭୁଲ ଜିନିଷକୁ ଗ୍ରହଣ କରିନେଲା, ଶରୀରକୁ ସେ ତୁରନ୍ତ ସମାପ୍ତ ଅଳ୍ପ ଦିନ ମଧ୍ୟରେ କରିଦେବ, ଶରୀରକୁ ସେ ରୋଗାକ୍ରାନ୍ତ କରିଦେବ। ପ୍ରଥମେ ମନକୁ ବୁଝା ହେବ, ପ୍ରଥମେ ମନ ଉପରେ ଆହତ ଆସୁ, ତାପରେ ଶରୀର, ପ୍ରଥମ ମନ। ସେ ଯୁବକ ଜଣକୁ କ'ଣ କରାହେଲା ନା, ଯେଉଁଦିନ ଗୋଟେ ତିଥି ରଖାହେଲା ଏଇ ଦିନାଙ୍କରେ ତା'ର ମୃତ୍ୟୁଦଣ୍ଡ ଦିଆହେବ। ତା ପୂର୍ବରୁ କିଛି ଡକ୍ଟର୍ସ ଯାଇ, ଚିକିତ୍ସକ ଯାଇ ତାକୁ କହିଲେ, ତୁମର ମୃତ୍ୟୁ ନିର୍ଦ୍ଧାରିତ କରାହୋଇଛି, କିନ୍ତୁ ତୁମକୁ ମୃତ୍ୟୁ ଗୋଟେ ଭିନ୍ନ ପ୍ରକାରର ଦିଆହେବ। କ'ଣ ନା, ତୁମକୁ କୌଣସି ପ୍ରକାର କଠିନ ଶାସ୍ତି ଦିଆହେବ ନାହିଁ, ତୁମ ଶରୀରରୁ ସମସ୍ତ ଯାକ ରକ୍ତକୁ ବାହାର କରିଦିଆହେବ, ତୁମକୁ ଶୋଇ ଦିଆହେବ, ତୁମ ଶରୀରରୁ ବୁନ୍ଦା ବୁନ୍ଦା କରି ସବୁ ଯାକ ରକ୍ତ ବାହାର କରିନିଆହେବ, ତାପରେ ତୁମ ଶରୀର ସମାପ୍ତ ହେବ। ଯେତେବେଳେ ବୁନ୍ଦା ବୁନ୍ଦା ରକ୍ତ ବାହାର କରିନିଆହେବ, ତୁମ ଓଠ ଶୁଖିଯିବ, ତୁମ ଆଖି ଆଗରେ କଳା ଛାଇଯିବ, ତୁମ ଶରୀର ରୁଗ୍ଣ ଦୁର୍ବଳ ହୋଇଯିବ, ତୁମ ଶରୀର ଥରିବ, ତୁମ ଶରୀରରୁ ସମସ୍ତ ରକ୍ତ ଚାଲିବ, ଶୁଷ୍କ ହୋଇଗଲା ପରେ ତୁମେ ଆଖି ବନ୍ଦ କରିଦେବ, ଏମିତି ତୁମକୁ ମୃତ୍ୟୁଦଣ୍ଡ ଦିଆହେବ, କାରଣ ତୁମେ ଭୟଙ୍କର ଅପରାଧ କରିଛ। ଏ କଥା ଶୁଣିସାରିଲା ପରେ ମୃତ୍ୟୁଦଣ୍ଡ ଦିଆହେବ 8 ଦିନ ପରେ, କିନ୍ତୁ ସେଇ ଦିନଠାରୁ ସେ ଅଧା ମରିଗଲା। ଆପଣମାନେ ମନର ଜାଲ ମଧ୍ୟରୁ ବାହାରି ଆସନ୍ତୁ। ଆଜି ପର୍ଯ୍ୟନ୍ତ ଆପଣ ବାର୍ତ୍ତା ଶୁଣିଛନ୍ତି ବାହାର ଦୁନିଆର, କିନ୍ତୁ ସଦାସର୍ବଦା ଆପଣଙ୍କୁ ମୁଁ କହୁଛି, ଅନ୍ତର ଦୁନିଆର ମନ ମସ୍ତିଷ୍କ ଆନ୍ତରିକ ଦୁନିଆକୁ ପ୍ରଥମେ ବୁଝନ୍ତୁ, ବାହାର ଦୁନିଆକୁ ଛାଡ଼ନ୍ତୁ। ଯେତେବେଳେ ମନ ଅନ୍ତର ଦୁନିଆ ମଜବୁତ ହେବ, ବାହାର ଦୁନିଆ କିଛି ବି ହେଉ, ଆପଣଙ୍କୁ କିଛି ଫରକ ପଡ଼ିବ ନାହିଁ। ଆପଣ ଥରେ ଚିନ୍ତା କଲେ, ଆମେ ଯଦି କାଲି କିଛି ମୁହୂର୍ତ୍ତ ଆଖି ବନ୍ଦ କରିଦେ, କୌଣସି ଗୋଟେ ସୁନ୍ଦର ଖାଦ୍ୟ ଭାବି ଦେଉଛନ୍ତି, କ'ଣ ହେଉଛି, ପାଟିରୁ ଲାଳ ଆସିଯାଉଛି। ଶରୀର କ'ଣ ଖାଦ୍ୟ ଖାଇଲା? ଖାଇଲାନି ନା, ମନ ଭାବିଦେଲା, ଶରୀର ସାଙ୍ଗେ ସାଙ୍ଗେ ପ୍ରତିକ୍ରିୟା କରିଦେଲା। କେତେ ଗୁରୁତ୍ୱପୂର୍ଣ୍ଣ ମନର ଜାଲରୁ ବାହାରିବା, ମନକୁ ସକାରାତ୍ମକ କରିବା। ଏ ଦେଖାବଟି ଯେଉଁ ଜିନିଷ ଦୁଶୁଛି, ଏ ଭୁଲ ଜିନିଷରୁ କେମିତି ମୁକ୍ତ ହେବା? ମୁଁ ଈଶ୍ୱର ସନ୍ତାନ, ସଦା ସର୍ବଦା ସୁରକ୍ଷିତ, ମୁଁ ଈଶ୍ୱରଙ୍କ ସନ୍ତାନ, ମୁଁ ସଦା ସର୍ବଦା ଦୀର୍ଘଜୀବୀ, ମୁଁ ଈଶ୍ୱରଙ୍କ ସନ୍ତାନ, ମୋ ଜନ୍ମଗତ ଅଧିକାର ହେଉଛି ସ୍ୱାସ୍ଥ୍ୟ, ମୁଁ ସ୍ୱସ୍ଥ, ମୁଁ ମୁକ୍ତ, ମୁଁ ଆନନ୍ଦିତ, ମୁଁ ଦୀର୍ଘଜୀବୀ। କେମିତି ହେବେ? ସେ ଯୁବକ ଜଣକୁ ଏସବୁ ଜିନିଷ କହିଦିଆଗଲା ପରେ ମାତ୍ର 2 ଦିନ ମଧ୍ୟରେ ସେ ଅଧା ଶୁଖି ଯାଇଥାଏ, କାରଣ ମନ ତା ଶରୀର ଉପରେ ସେମିତି ପ୍ରତିକ୍ରିୟା ସୃଷ୍ଟି କଲା, ଏମିତି ଏମିତି ତୋର ଜୀବନ ଯିବ, ସରିଗଲା। ଠିକ୍ ଦିନ ଆସିଲା, ତାକୁ ନେଇକି ହେଲା, ତାକୁ ନେଇଯାଇ କ'ଣ କଲା ହେଲା ନା, ବିଛଣା ଉପରେ ଶୋଇ ଦିଆହେଲା, ତା ହାତରେ ଲଗେଇ ଦିଆହେଲା, ରକ୍ତ ବାହାର କରିବାର ବ୍ୟବସ୍ଥା କରିଦିଆହେଲା, ତଳେ ଗୋଟେ ବଡ଼ ବାଲ୍ଟି ରଖିଦିଆହେଲା, ତାକୁ ଦେଖେଇ ଦିଆହେଲା ଯେ ଏଇ ବଡ଼ ବାଲ୍ଟିରେ ତୋର ସମସ୍ତ ରକ୍ତ ବାହାର କରିନିଆ ହେବ। ତାକୁ ହେଲା, ତା ଶରୀରରୁ ରକ୍ତ ପ୍ରାରମ୍ଭ ହେଲା ବାହାର କରିବା। କିଛି ସମୟ ପରେ ସେ ବ୍ୟକ୍ତି ଜଣକ ଧୀରେ ଧୀରେ ଆଖି ବନ୍ଦ କରିବାକୁ ଲାଗିଲା।
ଇତିମଧ୍ୟରେ କ'ଣ ହେଲା, ତାର ଯେଉଁ ରକ୍ତ ବାହାର କରାଗଲା ତାକୁ ବନ୍ଦ କରିଦିଆଗଲା। ପଛପଟର ଗୋଟେ ଜାଗାରେ ଜଳ ଯେଉଁ ନଳରୁ ଆସେ ସେ ଜାଗାଟାକୁ ଖୋଲି ଦିଆଗଲା। ସେଠି ମଧ୍ୟ ଗୋଟେ ବାଲ୍ଟି ଥୋଇ ଦିଆଗଲା। ସେ ବାଲ୍ଟିରେ ଜଳ ଟପ୍ ଟପ୍ କରି ପଡ଼ୁଥାଏ, ଏ ବ୍ୟକ୍ତିକୁ ଶୁଭୁଥାଏ। ଆଉ ତାକୁ କହିଦିଆଗଲା, ଦେଖ ତୋ ଶରୀରରୁ ଟପ୍ ଟପ୍ ହେଇ ରକ୍ତ ଖସୁଛି। କିଛି ସମୟ ପରେ, ଘଣ୍ଟାଏ ପରେ, ଅଧ ଘଣ୍ଟାଏ ପରେ ତୋ ଶରୀରରୁ ସବୁ ରକ୍ତ ସରିଯିବ। ଏଠି ରକ୍ତ ନେବା ତା ଶରୀରରୁ ବନ୍ଦ କରିଦିଆଗଲା। ଅଳ୍ପ କିଛି ରକ୍ତ ନିଆହେଇଛି, ଯାହାକି ଗୋଟେ କାହାରି ଶରୀରରୁ ମଧ୍ୟ ନେଲେ କିଛି ଫରକ ପଡ଼ିବନି। ଆର ରକ୍ତ ବନ୍ଦ କରିଦିଆ, ଜଳକୁ ଖୋଲି ଦିଆଗଲା। ଜଳ ଟପ୍ ଟପ୍ ହେଇ ପଡ଼ୁଥାଏ, ବ୍ୟକ୍ତି ଜଣକ ଶୁଣୁଥାଏ। ବ୍ୟକ୍ତି ଜଣ ଭାବୁଥାଏ କ'ଣ, ଶରୀରରୁ ରକ୍ତ ଧୀରେ ଧୀରେ ଯାଉଛି। ମଝିରେ ମଝିରେ କହିଦିଆଯାଉଥାଏ, ତ ଶରୀରରୁ ଏବେ 70% ରକ୍ତ ଚାଲିଗଲା। କିଛି ସମୟ ପରେ କୁହାଯାଏ, ତୋ ଶରୀରରୁ ଏବେ 90% ରକ୍ତ ଚାଲିଗଲା। କିଛି ସମୟ ପରେ ତାକୁ କୁହାହେଲା, ତୋ ଶରୀରରୁ 100% ରକ୍ତ ଚାଲିଗଲା। ଯେତେବେଳେ ତାକୁ କୁହାହେଲା 100% ରକ୍ତ ଚାଲିଗଲା ବୋଲି, ବ୍ୟକ୍ତିଟି ସାଙ୍ଗେ ସାଙ୍ଗେ ଆଖି ବନ୍ଦ କରିଦେଲା। କିଛି କ୍ଷଣ ମଧ୍ୟରେ ତାର ମୃତ୍ୟୁ ହେଲା। କିନ୍ତୁ ପ୍ରକୃତରେ ତା ଶରୀରରୁ ମାତ୍ର ଅଳ୍ପ କିଛି ରକ୍ତ ବାହାର କରାହେଇଥିଲା। ଇଏ ହେଉଛି ପ୍ରକୃତ ସତ୍ୟ ଘଟଣା। ଏ ସତ୍ୟ ଘଟଣାକୁ ସମସ୍ତେ ଜାଣିବା ଦରକାର। ଆଉ ଯେତେବେଳେ ତା ମୁହଁରୁ କପଡ଼ା ଖୋଲି ଦିଆଗଲା, ସେତେବେଳେ ସେ ମୃତ। ଆପଣମାନେ ଚିନ୍ତା କରନ୍ତୁ, ତା ଦେହରୁ ରକ୍ତ ବାହାର କରାହେଇନି, ଅଳ୍ପ କିଛି ରକ୍ତ ନିଆହେଇଛି, ଯାହାକୁ କୌଣସି ଗୋଟେ ବ୍ୟକ୍ତି ଦେଇ ଆରାମରେ ଖାଇ ପିଇ ସେ ତା ସବିଧାଙ୍କ କାର୍ଯ୍ୟ କରେ। ଲୋକଟି ଯେଉଁ ରକ୍ତ ନିଆଯାଇନି, ମରିଗଲା କେମିତି, ମୃତ୍ୟୁବରଣ କଲା କେମିତି? କାରଣ ତା ମନ ଭାବି ନେଲା ଶରୀର ଏମିତି ଏମିତି ହେଉଛି, ତାକୁ ଆଗରୁ କହିଦିଆଯାଇଛି ଶରୀର ଏମିତି ଏମିତି ହେବ, ତା ସହିତ ସେଇ ସେଇ ଘଟଣା ଘଟିଲା। ମଣିଷର 99% କାର୍ଯ୍ୟ ତା ଶରୀର ପରିଚାଳିତ ହେଉଛି କେବଳ ତାର ମନ ମସ୍ତିଷ୍କ ଦ୍ୱାରା। ଥରେ ସେ ଧରି ନେଲା ଏଇଆ ଏଇଆ ହେଲେ ଏଇଆ ଏଇଆ ହେବ, ତା ସହିତ ସତକୁ ସତ ଘଟିଗଲା। ଆଉ ଯଦି ପ୍ରକୃତରେ କେହି ଜଣେ ଆସି ତା ମଝିରେ କହିଦେଇଥାନ୍ତା, ବାବୁରେ ବ୍ୟସ୍ତ ହନା, ଇଏ ତତେ ଠକାମି କରୁଛନ୍ତି, ତୋ ଦେହରୁ ବିଲକୁଲ ରକ୍ତ ଯାଉନି, ଇଏ ପାଣି ପଡ଼ୁଛି, ତୋ ଉପରେ ପରୀକ୍ଷା ନିରୀକ୍ଷା କରାହେଉଛି, ସେଇ ମୁହୂର୍ତ୍ତରେ ସେ ଠିଆ ହେଇଯାଇଥାନ୍ତା, ସଜଗ ହେଇଯାଇଥାନ୍ତା। ଆଜି ପର୍ଯ୍ୟନ୍ତ ହଜାର ହଜାର ବୈଜ୍ଞାନିକ ଏ ଜିନିଷକୁ ସିଦ୍ଧ କରିସାରିଲେଣି। ମଣିଷ ଯେମିତି ଭାବନା କରେ, ଯେମିତି ଚିନ୍ତନ କରେ, ତା ଶରୀର ସେମିତି କାର୍ଯ୍ୟଶୀଳ ହୁଏ, ସେମିତି ତାର ଜୀବନ ସୃଷ୍ଟି ହୁଏ। ତାର ସଫଳତା, ତାର ଅସଫଳତା, ତାର ସ୍ୱାସ୍ଥ୍ୟ, ତାର ସବୁ ଜିନିଷ, ତାର ଜୀବନ, ତାର ବୟସ, ତାର ବିଚାରଧାରା ଉପରେ ନିର୍ଭର କରେ। କେତେ ଗୁରୁତ୍ୱପୂର୍ଣ୍ଣ! ଆକୁମାନେ ଆପଣମାନେ ଯେଉଁମାନେ ଭଲ ଭାବରେ ଏ ଜିନିଷକୁ ପଢ଼ିଥିବେ, ଜାଣିଥିବେ, ସେମାନେ ମଧ୍ୟ ଜାଣନ୍ତି, ମଣିଷ ଯେମିତି ଚିନ୍ତନ କରେ, ଯେମିତି ମନନ କରେ, ସେମିତି ହରମୋନ୍ସ ତା ବଡିରୁ ତିଆରି ହୁଏ। କିଛି ଦୁଃଖର ହରମୋନ୍ସ ଅଛି, କିଛି ସୁଖର ହରମୋନ୍ସ ଅଛି। ଯଦି ଦୁଃଖଦ ହରମୋନ୍ସ ଆସିଲା ଶରୀରକୁ ନଷ୍ଟ କରେ, ଯଦି ସୁଖଦ ହରମୋନ୍ସ ଆସିଲା ଶରୀରକୁ ସୃଷ୍ଟି କରେ। ତେଣୁ ଯଦି ବିଚାର ଠିକ୍ ରହିଲା, ଆପଣଙ୍କର ସ୍ୱାସ୍ଥ୍ୟ 90% ଠିକ୍, 80% ଠିକ୍। ଯଦି ବିଚାର ଭୁଲ ରହିଲା, କିଛି ବି ଆପଣ କରନ୍ତୁ, ଆପଣଙ୍କ ଶରୀର ବହୁତ କମ୍ ଦିନ ମଧ୍ୟରେ କ୍ଷତିଗ୍ରସ୍ତ ହେବ, ନଷ୍ଟ ହେବା ପାଇଁ ଯିବ। ତେଣୁ କେତେ ଗୁରୁତ୍ୱପୂର୍ଣ୍ଣ ଏ ଜିନିଷ ଆମେ ବୁଝିଯିବା। ସମାଜରେ ଯେଉଁଠି ଯାହା ଶୁଣୁଛନ୍ତି, ସଦା ସର୍ବଦା କାନ ବନ୍ଦ କରି ରଖିବା। ସେ ଜାଗାରେ ଗୋଟିଏ ଅମୂଲ୍ୟ ବାକ୍ୟ ଆପଣମାନଙ୍କୁ କହିଦେଉଛି, କ'ଣ କରିବେ, କ'ଣ କରିବେ, ତାକୁ କହିବେ ଏ ଦୃଶ୍ୟମାନ ସତ୍ୟ। କେଉଁଠି ଶୁଣିଦେବେ, କେହି ଗୋଟେ ରୋଗୀ କେଉଁଠି ଦେଖିଦେବେ, କେଉଁ ଗୋଟେ ବେମାର ଲୋକ କେଉଁଠି ଦେଖିଦେବେ, ଗୋଟେ ଅଳ୍ପ ଯୁବକ କେମିତି ଚାଲିଗଲା, ତା ଶରୀର ସରିଗଲା, ସମାପ୍ତ ହୋଇଗଲା, ସେତେବେଳେ ଇଏ କ'ଣ କହିବେ, ଇଏ ହେଉଛି ଦେଖାବଟି ସତ୍ୟ, ଦୃଶ୍ୟ ହେଉଛି କିନ୍ତୁ ପ୍ରକୃତ ନୁହଁ। ଆପଣ ଥରେ ଭାବିଛନ୍ତି, ଆପଣ ଯେଉଁ ଶୁଣିଦେଉଛନ୍ତି 30 ବର୍ଷ 35 ବର୍ଷ ବେଳେ ଏହା ହେଲା, 40 ବର୍ଷ ବେଳେ ଏହା ହେଲା, 60 ବର୍ଷଠାରୁ 70 ବର୍ଷଠାରୁ ମଣିଷ ଅଧିକା ବଞ୍ଚେନି, ଆପଣ ଥରେ ଭାବିଛନ୍ତି ସେ ଯେଉଁ ବ୍ୟକ୍ତି 60-70 ବର୍ଷରେ ଚାଲିଗଲେ, ସେ ତାଙ୍କ ଶରୀର ସହିତ କେତେ ଅତ୍ୟାଚାର କରିଛନ୍ତି, କେତେ ଅନ୍ୟାୟ କରିଛନ୍ତି, କ'ଣ କ'ଣ ଭାବିଛନ୍ତି? ଜୀବନରେ ଥରେ ବି କିଛି ଭଲ ଜିନିଷ ଶୁଣିନାହାନ୍ତି, ଜୀବନରେ ଏ ଶରୀରକୁ କେବେ ସୁସ୍ଥ ଖାଦ୍ୟ ଦେଇନାହାନ୍ତି, ଏ ଶରୀରକୁ କେବେ ଯୋଗ ବ୍ୟାୟାମ କରେଇନାହାନ୍ତି, କେବେ ହଲଚଲ କରେଇନାହାନ୍ତି, ଅଖାଦ୍ୟ ଖାଇଲେ, ଅଚିନ୍ତା କଲେ, ଶରୀରକୁ ବିଶ୍ରାମ ବି ଦେଲେ ନାହିଁ, ଶରୀର କେଉଁଠି ଏତେ ଲମ୍ବା ସମୟ ଟାଣିବ? ବିଚାର ଭୁଲ, ଖାଦ୍ୟ ଭୁଲ, ଯୋଗ ବ୍ୟାୟାମ କୌଣସି ପ୍ରକାର ଶରୀରକୁ କୌଣସି କାର୍ଯ୍ୟରେ ଲଗେଇଲେ ନାହିଁ, କେବଳ ବସିଲେ, ଖାଇଲେ, କଦର୍ଯ୍ୟ ଜିନିଷ ଦେଖିଲେ, କଦର୍ଯ୍ୟ ଜିନିଷ ଶୁଣିଲେ ରୋଗାକ୍ରାନ୍ତ ଶରୀର ହେବନି। ଯେତେ ସୁନ୍ଦର ମଜବୁତ ଗାଡ଼ି ହେଲେ ମଧ୍ୟ ତାକୁ ଆପଣ ଯଦି ଯତ୍ନ ନିଅନ୍ତି, ସେ କ'ଣ କିଛି ଦିନ ପରେ ନଷ୍ଟ ହୋଇଯିବନି? କିନ୍ତୁ ଗାଡ଼ି ଯେତେବେଳେ ତିଆରି ହୋଇଥିଲା ସୁନ୍ଦର ହିସାବରେ ତିଆରି ହୋଇଥିଲା, ଶରୀର ତ ଯେତେ ଆସିଥିଲା ପୂର୍ଣ୍ଣ ହିସାବରେ, ଈଶ୍ୱର ତାକୁ ଯେତେବେଳେ ତିଆରି କରି ପଠାଇଥିଲେ, ଈଶ୍ୱର ଯେତେବେଳେ ତାକୁ ଆଶୀର୍ବାଦ ଦେଇ ସଂସାରକୁ ପଠାଇଥିଲେ, ପୂର୍ଣ୍ଣ ସୁସ୍ଥ ହିସାବରେ ଦେଇଥିଲେ, କିନ୍ତୁ ତାକୁ କେମିତି ଚଳେଇବା, ସେ କୌଶଳ ତ ଆମକୁ ଶିଖିବାକୁ ପଡ଼ିବ, ସେଆକୁ ତ ଶିକ୍ଷା କହନ୍ତି।
ଆମେ ଯଦି ସେ କୌଶଳକୁ ନ ଶିଖିଲେ, ଏ ଶରୀରର ସର୍ବଶ୍ରେଷ୍ଠ ଚାଳକ ମନ, ତାକୁ ଯଦି ଆମେ ନ ବୁଝିଲେ, ତାକୁ ଯଦି ପ୍ରଶିକ୍ଷଣ ନଦେଲେ, ସେ ତ ଯେଉଁଠି ନାହିଁ ସେଠି ଶରୀରକୁ ଧକ୍କା କରେଇବ। ଆପଣ ଯଦି କୌଣସି ଗୋଟେ ସୁନ୍ଦର ଗାଡ଼ି ଦେଇ ତା ଦେହରେ କୌଣସି ଗୋଟେ ମଦ୍ୟପ ଡ୍ରାଇଭରକୁ ବସାନ୍ତି, ଚାଳକକୁ ବସାନ୍ତି, ସେ କ'ଣ କରିବ? ସେ ତ ପ୍ରତ୍ୟେକ ଜାଗାରେ ଆଘାତ କରେଇବ, କିଛି ଦିନ ପରେ ଗାଡ଼ିକୁ ନଷ୍ଟ କରିଦେବ। ଠିକ୍ ସେମିତି ଯଦି ଶରୀରରେ ଥିବା ଚାଳକ ଡ୍ରାଇଭର ମନକୁ ଯଦି ଆମେ ପ୍ରଶିକ୍ଷଣ ନ ଦିଅନ୍ତି, କ'ଣ ଭାବିବ, କ'ଣ ନ ଭାବିବ, କାହା ଉପରେ ବିଶ୍ୱାସ କରିବ, କାହା ଉପରେ ବିଶ୍ୱାସ ନ କରିବ, କ'ଣ କରିବ, କ'ଣ ନ କରିବ, ସେ ତ ଶରୀରକୁ ନଷ୍ଟ କରିଦେବ। କ'ଣ ଖାଇବ, କ'ଣ ନ ଖାଇବ, ଆପଣ ତାର କହିଲେ ଆମେ ଯଦି ଶରୀର ପ୍ରତି ସଜାଗ ହେବା, ମନ ପ୍ରତି ସଜାଗ ହେବା, ଦୀର୍ଘ ଜୀବନ ଆମର କ'ଣ ପ୍ରାପ୍ୟ ନୁହଁ? ଆମେ କ'ଣ ଦୀର୍ଘ ଲମ୍ବା ଜୀବନ ବଞ୍ଚିପାରିବା, ନା ସୁସ୍ଥ ଜୀବନ ସୁନିଶ୍ଚିତ ବଞ୍ଚିବା, ନା 1000% ବଞ୍ଚିପାରିବା? ଆଜି ଏ ସୁନ୍ଦର ଭିଡ଼ିଓ ମାଧ୍ୟମରେ ଅଧିକା କିଛି ଆଲୋଚନା କରିବି ନାହିଁ, ତିନୋଟି ଜିନିଷ କହୁଛି ଆପଣ ମନକୁ କେମିତି ସୁସ୍ଥ ରଖିବେ। ପ୍ରଥମଟି, ଯେତେବେଳେ ବି ମନକୁ ସୁସ୍ଥ କରିବା ପାଇଁ ଚାହୁଁଛନ୍ତି, ଶରୀରକୁ ରୋଗମୁକ୍ତ କରିବା, ତେଣୁ ପ୍ରଥମେ ଚିନ୍ତାରୁ ମୁକ୍ତ ହୁଅନ୍ତୁ, ନକାରାତ୍ମକ ଚିନ୍ତାରୁ। ଆଜି ପର୍ଯ୍ୟନ୍ତ ବହୁତ ବାର ଭିଡ଼ିଓ ମାଧ୍ୟମରେ କହିଚାଲିଲେଣି, ଚିନ୍ତାମୁକ୍ତ ହୁଅ, ମନକୁ ଖାଲି କର, ମନକୁ ସୁସ୍ଥ ରଖ, ଆରାମରେ ବଞ୍ଚିବ, ଲମ୍ବା ଜୀବନ ବଞ୍ଚିବ। ଯଦି ସୁସ୍ଥ ଜୀବନ ଚାହୁଁଛନ୍ତି, ନକାରାତ୍ମକ ଜିନିଷରୁ ବିଚାରରୁ ମୁକ୍ତ ହୁଅନ୍ତୁ, ଚିନ୍ତା ନୁହଁ। ଆପଣ ଏଠି ଆସୁଛନ୍ତି କାର୍ଯ୍ୟ କରିବେ, ଆନନ୍ଦରେ ବଞ୍ଚିବେ, ଚିନ୍ତା କଲେ କ'ଣ ହବ? ଆପଣ କହିବେ ସବୁଯାକ ଜିନିଷର ମାଲିକ ହେବେ ନା, ସବୁଯାକ ଜିନିଷକୁ ନେଇକି ଯିବେ? ଦିନେ ନା ଦିନେ ଆମକୁ ସବୁ ଜିନିଷରେ ଛାଡ଼ିକି ଯିବାକୁ ପଡ଼ିବ। ଏଠି ଆସୁଛନ୍ତି ଖେଳ ଖେଳିବା ପାଇଁ, ଖେଳନ୍ତୁ, ଜୀବନଟାକୁ ଗୋଟେ ଖେଳ ବୋଲି ଭାବନ୍ତୁ, କେବେ ହାର କେବେ ଜିତ୍, ତାରି ଭିତରେ ଜୀବନ ଚାଲିବ। ଚିନ୍ତାମୁକ୍ତ ଜୀବନ ବଞ୍ଚନ୍ତୁ। ଆଜି ସମୟର କମ୍ ଅଛି, ଏତେ ଅଧିକା ଏ ଜିନିଷ ଆଲୋଚନା କରିହେଉନି, ଆଗକୁ କେବେ ଆଲୋଚନା କରିବା। ଦ୍ୱିତୀୟଟି, ଚିନ୍ତାମୁକ୍ତ ଆପଣ କେମିତି ହେବେ, ସମର୍ପଣ ଭାବ ରଖନ୍ତୁ, ଈଶ୍ୱର ଉପରେ ସବୁ ଛାଡ଼ନ୍ତୁ, ଯାହା ହେଉଛି ଈଶ୍ୱର କରୁଛନ୍ତି, ଯାହା ହେଇଥିଲା ଈଶ୍ୱରଙ୍କ ଆଶୀର୍ବାଦ, ଆଜି ଯାହା ହେଉଛି ଈଶ୍ୱରଙ୍କର ଆଶୀର୍ବାଦ, ଆସନ୍ତାକାଲି ଯାହା ହେବ ଈଶ୍ୱରଙ୍କର ଆଶୀର୍ବାଦ। ଯଦି ସବୁ ଜିନିଷ ଈଶ୍ୱରଙ୍କ ଉପରେ ଛାଡ଼ୁଛନ୍ତି, ସବୁ ଜିନିଷ ଠିକ୍ ହେବ, ଦୁଃଖ ଆମର ନାହିଁ, କାରଣ ଦୁଃଖ ହିଁ ଆମର ନାହିଁ, ଆମେ ତ ଯୋଡ଼ି ହେଇଯାଉଛନ୍ତି, ଦୁଃଖ ଆରମ୍ଭ ହେଉଛି। ଆମେ ଯଦି କହନ୍ତୁ ସବୁ ଈଶ୍ୱରଙ୍କ ଇଚ୍ଛା ରହୁଛି, ଦୁଃଖ କ'ଣ? ଯାହା ହେଇଥିଲା ଈଶ୍ୱରଙ୍କ କୃପା ହେଇଥିଲା, ଏବେ ବି ଯାହା ହେଉଛି ଈଶ୍ୱରଙ୍କ କୃପା, ଆଗକୁ ଯାହା ହେବ ଈଶ୍ୱରଙ୍କ କୃପା। ଆପଣ ଚିନ୍ତାରୁ ମୁକ୍ତ ହେଇଗଲେ, ଅର୍ଥ ଚିନ୍ତାରୁ ମୁକ୍ତ ହେବା ପାଇଁ ହେଲେ ଆପଣଙ୍କୁ ସମର୍ପଣ ଭାବନା ରଖିବାକୁ ପଡ଼ିବ। ତା ପୂର୍ବଟି ଆସିବା କ'ଣ ନା, କର୍ମ କରନ୍ତୁ, ଫଳ ଉପରେ ବେଶୀ ଆଶା ରଖନ୍ତୁ ନାହିଁ। ସମର୍ପଣ ଯେଉଁ ବ୍ୟକ୍ତି କରେ, ସେ କ'ଣ କରେ, କେବଳ କର୍ମର ଆନନ୍ଦ ନିଏ। ଯେଉଁ ବ୍ୟକ୍ତି ଫଳରେ ମୁକ୍ତ ହୋଇଯାଏ, ତାକୁ ମହାଫଳ ପ୍ରାପ୍ତ ହୁଏ, ଅର୍ଥ କର୍ମ ହିଁ ଆନନ୍ଦ, କର୍ମ ହିଁ ତାକୁ ଫଳ ଦିଏ। ଯେତେବେଳେ ମୁଁ ଫଳରୁ କଟିଗଲି, ମୁଁ ସେତେବେଳେ କାର୍ଯ୍ୟ କ'ଣ କରିବି, ଶୁଦ୍ଧତାର ସହିତ ଯେତେ ହାଇଟ୍, ଯେତେ ବେଷ୍ଟ ଦରକାର, ଯେତେ ଉଚ୍ଚତମ ଅବସ୍ଥାରେ ହେଇଥିବ, ସେହି ହିସାବରେ କରିବି। ଆପଣମାନେ ମଧ୍ୟ ସୁନ୍ଦରତାର ସହିତ ଶୁଣିବେ, ଅନୁଭବ କରିବେ। ଏହାର ଅର୍ଥ କ'ଣ ହେଲା, ମୋ ଫଳରୁ କଟିଯିବା ପାଇଁ ଚେଷ୍ଟା କଲି, ପ୍ରକୃତରେ ମହାଫଳ ମିଳିଲା। କାରଣ ମଣିଷ ଯେତେବେଳେ ଫଳରୁ କଟିଯାଏ, ଚିନ୍ତାରୁ କଟିଯାଏ, ତାଦ୍ୱାରା ଶ୍ରେଷ୍ଠ କର୍ମ ହୁଏ। ଆଉ ସଦାସର୍ବଦା ମନେ ରଖିବେ, ଆମେ ଯଦି କୌଣସି ଜାଗାରେ ଶୁଦ୍ଧ କର୍ମ କରୁଛନ୍ତି, ତାର ଫଳ ସୁନିଶ୍ଚିତ ମିଳିବ। ଆମେ ଯଦି ଆପଣ ଥରେ ଚିନ୍ତା କଲେ, ଆପଣ ଯଦି କୌଣସି ସୁନ୍ଦରତାର ସହିତ କୌଣସି କାର୍ଯ୍ୟ କରୁଛନ୍ତି, ଆପଣ ସେଠି କ'ଣ ମାନ ସମ୍ମାନ ମିଳିବନି? ଆପଣ ସେଠି କ'ଣ ଅର୍ଥ ମିଳିବନି? ଆପଣ ସେଠି କ'ଣ ଶାନ୍ତି ମିଳିବନି? ଆପଣଙ୍କ ସେଠି ସନ୍ତୁଷ୍ଟି ମିଳିବନି? ସବୁ ଜିନିଷ ମିଳିବ, ଆଜି ନ ମିଳିଲା କାଲି ମିଳିବ। ତେଣୁ ପ୍ରଥମ ଜିନିଷ ହେଉଛି କ'ଣ ନା, ସୁନ୍ଦରତାର ସହିତ ଆଗେ କାର୍ଯ୍ୟ କରନ୍ତୁ, ଫଳ ଉପରେ ନୁହେଁ, କାର୍ଯ୍ୟ ଉପରେ ଧ୍ୟାନ ଦିଅନ୍ତୁ। ଏ ତିନୋଟି ଜିନିଷ କରନ୍ତୁ, ଆପଣ ମନ ମସ୍ତିଷ୍କ ସଦାସର୍ବଦା ଶାନ୍ତ ରହିବ। ପ୍ରଥମଟି, ଚିନ୍ତାରୁ ମୁକ୍ତ ରୁହନ୍ତୁ। ଦ୍ୱିତୀୟଟି, ପ୍ରତ୍ୟେକ କାର୍ଯ୍ୟକୁ ସମର୍ପଣ ଭାବରେ କରନ୍ତୁ, ଈଶ୍ୱର କରୁଛନ୍ତି, ଈଶ୍ୱରଙ୍କ ଦ୍ୱାରା ହେଉଛି ବୋଲି ଭାବନ୍ତୁ। ତୃତୀୟଟି, ପ୍ରତ୍ୟେକ କର୍ମର ଆନନ୍ଦ ନିଅନ୍ତୁ। ଘରେ ଯଦି ପିଲାଙ୍କର କାର୍ଯ୍ୟ କରୁଛନ୍ତି, ଆନନ୍ଦର ସହିତ ସେବା ମନୋଭାବ ବୋଲି ଭାବନ୍ତୁ। ଯଦି ପତ୍ନୀର କାମ କରୁଛନ୍ତି, ପିତାମାତାର କାର୍ଯ୍ୟ କରୁଛନ୍ତି, କେଉଁଠି ବାହାରେ ବି କରୁଛନ୍ତି, ସବୁ ଜିନିଷକୁ ଆନନ୍ଦର ସହିତ ଈଶ୍ୱରଙ୍କ କୃପା ବୋଲି ଭାବି କରନ୍ତୁ, ସବୁ ଆପଣଙ୍କୁ ପ୍ରାପ୍ତ ହେବ। ଏ ଶରୀର ସୁସ୍ଥ ରହିବ, ମନ ସୁସ୍ଥ ରହିବ, ଗୋଟେ ସୁନ୍ଦର ଜୀବନ କାଟିବେ, ଲମ୍ବା ଜୀବନ ବଞ୍ଚିବେ। ପୁନର୍ବାର ଆପଣମାନଙ୍କୁ କହି ରଖୁଛି, ପ୍ରଥମରୁ ଯେଉଁ ଜିନିଷ କହିଥିଲି, ଆପଣ ଈଶ୍ୱରଙ୍କର ସନ୍ତାନ, ମୁଁ ଈଶ୍ୱରଙ୍କର ସନ୍ତାନ। ନିରୋଗ ଜୀବନ କାଟିବା, ସୁସ୍ଥ ଜୀବନ କାଟିବା, ଦୀର୍ଘ ଜୀବନ କାଟିବା, ଇଏ ହେଉଛି ଆମର ଜନ୍ମଗତ ଅଧିକାର। ଆମେ ଏ ଅଧିକାରକୁ ହିଁ ନେବା, ଏ ଅଧିକାରକୁ ଆମେ ପ୍ରାପ୍ତି କରିବା। କେମିତି? ସୁନ୍ଦର ବାର୍ତ୍ତା ମାଧ୍ୟମରେ, ସୁନ୍ଦର ଶ୍ରବଣ ମାଧ୍ୟମରେ, କିଛି ସୁନ୍ଦର କର୍ମ ମାଧ୍ୟମରେ। ଆଶା କରୁଛି ଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓକୁ ଆପଣମାନେ ବୁଝିବେ, ମନକୁ ସୁସ୍ଥ ରଖିବେ, ମୁଖରେ ଚମକ ଆସିବ, ଆପଣ ଲମ୍ବା ଜୀବନ ବଞ୍ଚିବେ, ସୁସ୍ଥ ଜୀବନ ବଞ୍ଚିବେ। ଯଦି ଏ ଭିଡ଼ିଓ ଭଲ ଲାଗିଲା, ସୁନିଶ୍ଚିତ ତାକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଯଦି ମୋ ସହିତ ଆଗକୁ ଯୋଡ଼ିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।